ଆଜି ଆମର ଯଶସ୍ୱୀ ଏମ୍ପି ମହୋଦୟ ବୈଜୟନ୍ତ ପଣ୍ଡା, ଯିଏକି ରାଷ୍ଟ୍ର ଉପାଧ୍ୟକ୍ଷ, ତାଙ୍କର ଆଜି ଆମର ଏକ 3 ନମ୍ବର ଜୋନ୍ରେ, ପତ୍ରପୁର ଜୋନ୍ରେ ଆମର ଏକ ଟିଫିନ୍ ବୈଠକ ଥିଲା ଯେ ସମସ୍ତ ମୁଖ୍ୟ ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ 3 ନମ୍ବର ଜୋନ୍ର ବସିଥିଲୁ ଏବଂ ଏ ବିଷୟରେ ଆଗାମୀ ଦିନରେ ସରକାର କେମିତି ଆଗକୁ ଯିବ, ଲୋକମାନଙ୍କ ପ୍ରୋବ୍ଲେମ୍ କ'ଣ ଅଛି, ସମସ୍ୟା କ'ଣ ଅଛି, କ'ଣ କଲେ ଆମ ପାଇଁ ଭଲ ହେବ ଏବଂ କେମିତି ସଂଗଠନ ତଳ ସ୍ତରରେ ମଜବୁତ ହେବ, ସେ ବିଷୟରେ ଆଲୋଚନା କଲୁ। ଏବଂ ତାପରେ ଆମେ ଆସି ଭାତୁଆବଟଠାରେ ଆମେ ଅନୁଷ୍ଠିତ ଏକ ବୁଥ୍ ସଦସ୍ୟତା ଅଭିଯାନରେ ବୈଜୟନ୍ତ ପଣ୍ଡାଜୀ ଆମର ଭାଗ ନେଲେ ଏବଂ ଆମେ ସେମାନେ ସମସ୍ତେ ମେମ୍ବରସିପ୍ କରାଇଲୁ। ଯେଉଁମାନେ ଭାରତୀୟ ଜନତା ପାର୍ଟିକି ଭଲ ପାଉଛନ୍ତି, 100ରୁ ଉର୍ଦ୍ଧ୍ୱ ଏଠାରେ ମେମ୍ବର ଆସିଥିଲେ। ଯେଉଁମାନେ ମେମ୍ବର ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଭାରତୀୟ ଜନତା ପାର୍ଟିରେ, ତାଙ୍କୁ ସଦସ୍ୟତା ଅଭିଯାନ ଆମେ କରେଇ ଅନ୍ୟ କାମରେ ବୈଜୟନ୍ତ ବାବୁ ଗଲେ। ତେଣୁ ମୁଁ ଧନ୍ୟବାଦ ଜଣାଉଛି, ତାଙ୍କର ମୂଲ୍ୟବାନ ସମୟ ଆଳି ନିର୍ବାଚନ ମଣ୍ଡଳୀ ପାଇଁ ଦେଇଛନ୍ତି ଏବଂ ପ୍ରଥମ ସଦସ୍ୟତା ଆଳି ନିର୍ବାଚନ ମଣ୍ଡଳୀ ଆରମ୍ଭ ହେଇଛି। ତେଣୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି।